ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିଶାଳ ପ୍ରଜାମେଳି, ପୋଲିସ ବିରୋଧରେ ସଂକୀର୍ଣ୍ଣ ଅଭିଯୋଗ। ନକ୍ସଲ ନୁହେଁ, ସାଧାରଣ ଲୋକଙ୍କ ଉପରକୁ ଗୁଳି ଚଳାଇଥିଲା ପୋଲିସ। ପୁଣି ପୋଲିସ ବିରୋଧରେ ପ୍ରଜାମେଳି, ଏକତ୍ରିତ ହେଲେ ନଅ ଗୋଟି ଗାଁର ଶତାଧିକ ଗ୍ରାମବାସୀ। ନିରୀହ ଗ୍ରାମବାସୀଙ୍କ ପ୍ରତି ପୋଲିସ ଅତ୍ୟାଚାର କରୁଥିବା ନେଇ ସଂକୀର୍ଣ୍ଣ ଅଭିଯୋଗ। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ନାକାମାମୁଢ଼ି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ମୁଦୁଲିଗୁଡ଼ାରେ ପ୍ରଜାମେଳି, ଦେଶୀ ଟଙ୍କା ଏବଂ ମୋଟର ଲଞ୍ଚ ମାଧ୍ୟମରେ ମୁଦୁଲିଗୁଡ଼ା ଘାଟରେ ପହଞ୍ଚିଥିଲେ ଗାଁ ଲୋକେ। ପ୍ରଜାମେଳିରେ ଗାଁ ଲୋକେ ପୋଲିସ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଯଦି ଆଗାମୀ ଦିନରେ ପୋଲିସ ସେହିପରି ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର ଜାରି ରଖେ, ତେବେ ଆଗାମୀ ଦିନରେ ପିପଲା ପଦର ବିଏସ୍ଏଫ୍ କ୍ୟାମ୍ପ ଘେରାଉ କରାଯିବ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ। ଆଜ୍ଞା, ସେଟା କେମିତି ହେଲା କି ସେ ହଠାତ୍ରେ ଆସିକରି ଫାୟାରିଂ କରିଦେଲେ? ସେଟା ଆମକୁ ବି ଜଣା ନାହିଁ କି କେମିତି ନାହିଁ। ଆମେ ପେସେଣ୍ଟ ନେଇଥିଲୁ 8 ବେଳକୁ, ମାଓବାଦୀ ବୋଲି ଆମକୁ ଟାଟ ଖୋଲିବ ଫାୟାରିଂ ଆରି। ଏମିତି କରିବାଟା ଭଲ ନାହିଁ ବୋଲି ଆଜ୍ଞା, ଏଠି ଏତିକି ଲୋକ ଆମେ ଜମିଛୁ ଆରି, ଏମିତି କଲେ ହେବ ନାହିଁ ବୋଲି ଆମେ ଚାହୁଁଛୁ ଆଜ୍ଞା। ଆମେ ରାତି ଦିବସ ନନ୍ଦୀ ପାଖରେ ଯିବୁ ଭିତରେ ବାଟେ ଫାୟାରିଂ କରିଦେଲେ, ସେ ବାଟେ ଗୋର ଗୋରକେ ଆସିକରି ଗୋର ଗୋରକେ ଆସି ପୁରି କରି ପିଲା ମାଇକିନା ବୁଢ଼ା ଲୋକକୁ ମାରିଦେଲେ। ବୁଢ଼ା ଲୋକ ମରିଗଲେ କେତେ ଘରେ ଦେଇଥାଏ କି ସେମନ ସେତେ ଲୋକର ମୁଣ୍ଡ। ଆମେ ତ ଗାଡ଼ଖଣ୍ଡି ଗାଡ଼ଖଣ୍ଡି ଆସୁ, ଆମେ ଆଦିବାସୀ ଲୋକ, ଆମେ 10:11, 12 ରାତି ଯାକ ଆସିକରି ଆମେ ମାଛ ଧରବୁ, ସେତେବେଳେ ଆମେ ଘରେ ଯିବୁ, ସେତିକି ବେଲେ ମାଓବାଦୀ ବୋଲି କରି ଆମେ ଆଦିବାସୀ ମାନକେ ଯଦି ଫାୟାରିଂ ଚାଲିଦେବ ବୋଲି କରି ସେଟା କେ ଦେବ, କେ ବୁଝିବ ସେଟା। ଗତ 13 ମାର୍ଚ୍ଚ ସନ୍ଧ୍ୟା ସମୟରେ ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ଯବାନ ଏଠାରେ ଏକ ମୋଟର ଲଞ୍ଚ ଉପରକୁ ଗୁଳି ଚାଳନା କରିଥିଲେ। ସେଥିରେ ମାଓବାଦୀ ନୁହେଁ, ଗ୍ରାମବାସୀ ରହିଥିବା କହିଥିଲେ। ଗାଁ ଲୋକଙ୍କ ଅଭିଯୋଗ, ସେହି ମୋଟର ଲଞ୍ଚରେ ଶ୍ୱେତ ହନ୍ତାଳ ନାମକ ଜଣେ ବୃଦ୍ଧା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ନେଇ ଅଣ୍ଟିରାପାଲି ପଞ୍ଚାୟତର ଓରାପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଉଥିଲେ। ନିଜକୁ ଗ୍ରାମବାସୀ କହୁଥିବା ସତ୍ତ୍ୱେ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ପୋଲିସ ଗୁଳି ଚାଳନା କରିବା ପରେ ମୋଟର ଲଞ୍ଚରେ ଥିବା 9 ଜଣ ରାତି ସାରା ଜଳରାଶି ମଧ୍ୟରେ ରହି ବଡ଼ି ଭୋର ସମୟରେ ଘରକୁ ଫେରିଥିଲେ। ରାତିରେ କିନ୍ତୁ ପୋଲିସ ମୁଦୁଲିଗୁଡ଼ାର ସମସ୍ତ ଘରକୁ ଯାଇ ନିରୀହ ଆଦିବାସୀଙ୍କୁ ଘର ବାହାରକୁ କାଢ଼ି ମାଡ଼ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୁଢ଼ୀ ତ ସିରିୟସ୍ ହେଇଛି, ସିରିୟସ୍ ହେଲା ପରେ ଦୂରରେ ସେ ଓରପଦର ମେଡ଼ିକାଲ ଯିବା ପାଇଁ ଚାହିଁଥିଲୁ। ସେ ଆମେ ଯାଇଥିଲା ବେଳକୁ ସେ ପୋଲିସ କେଉଁଠି ଥିଲା କେଉଁଠି ନାହିଁ, ସେମାନେ ଆସିକରି ଆମ ଆଦିବାସୀ ଲୋକ ଫାୟାରିଂ କରିବା ତାଙ୍କର କ'ଣ ଦାୟୀ ଥିଲା? ସେଟା କିଏ କଲେକ୍ଟର ପଠାଇଥିଲା ନା ନବୀ ମନ୍ତ୍ରୀ ପଠାଇଥିଲା? ସେଟା ମା ଏ ଆଦିବାସୀ ଲୋକ ମାରବା ପାଇଁ ଏଟା ଆମେ ନକ୍ସଲ ବାଲା ହେଇଗଲୁ କି ଆଜ୍ଞା? ଆମେ ବେଚିନା ଅଞ୍ଚଳ ଆଦିବାସୀ, ସେ ପାଇଁ ଆସିକରି ସେମାନେ ହଠାତ୍ରେ ମାରିଦେଲେ। ଗତ କିଛି ଦିନ ମଝିରେ ଆମର ସ୍ୱାଭିମାନ ଅଞ୍ଚଳ ଆଉ ତାର ସରାଉଣ୍ଡିଂ ଏରିଆଜ୍ ଭିତରେ ଗୋଟିଏ ମଲ୍ଟି ପାର୍ଟି ଜଏଣ୍ଟ ଅପରେସନ୍ସ ଆମେ କଣ୍ଡକ୍ଟ କରୁଥିଲୁ, ଯାହା ଭିତରେ ଆମର ଓଡ଼ିଶା ପୋଲିସର DVF ଆଉ SOG ଟିମ୍ସ ଥିଲା, ଆଉ BSF ର ବି ଟିମ୍ସ ଥିଲା। ଅଲମୋଷ୍ଟ ଆମେ ପାଖାପାଖି ସବୁ ଏରିଆରେ ସାଇମଲ୍ଟେନିୟସ୍ ଅପରେସନ୍ସ, କମ୍ବିଂ ଅପରେସନ୍ସ ଚାଲିଥିଲା। ଅପରେସନ୍ ଯେତେବେଳେ କାଲି ଚାଲିଥିଲା, କାଲି ସନ୍ଧ୍ୟାବେଳେ ମାଓଇଷ୍ଟ ତରଫରୁ ଆମ ଟିମ୍ ଉପରେ କିଛି ଫାୟାରିଂ ହେଲା, ତାର ପ୍ରତ୍ୟୁତ୍ତରରେ 2 ସାଇଡ଼ରୁ କିଛି ଗୁଳି ବିନିମୟ ହେଇଛି। ଅନଫର୍ଚୁନେଟଲି ସେଠାର ଟେରେନ୍ ଆଉ ଇଏ ନେଇକି ନକ୍ସଲମାନେ ସେଠାରୁ ପଳାଇଛନ୍ତି। ସେ ଜାଗାରୁ ଆମେ କିଛି ସାମାନ ବି ପାଇଛୁ, ଏବେ ବି ଫଲୋ ଅପ୍ ଅପରେସନ୍ସ ଆମେ ସେ ତଥାପି ସରାଉଣ୍ଡିଂ ଏରିଆରେ ଜାରି ଅଛି। ପ୍ରଶ୍ନ ଉଠୁଛି, ସେଦିନ ବୋଟ୍ରେ ନକ୍ସଲ ଥିଲେ ବୋଲି ପୋଲିସକୁ ଗୁଇନ୍ଦା ସୂଚନା ମିଳିଥିଲା କି? ଗାଁ ଲୋକଙ୍କ ଅଭିଯୋଗ ସତ ନା ପୋଲିସର? ଯଦି ପୋଲିସ ଗୁଳିରେ କାହାର ମୃତ୍ୟୁ ହୋଇଥାନ୍ତା ତେବେ ଦାୟୀ କିଏ ରହିଥାନ୍ତା? ଆଣ୍ଟି ନକ୍ସଲ ଅପରେସନରେ ମାଲକାନଗିରି ଜିଲ୍ଲାକୁ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ମିଳୁଥିଲା ବେଳେ ଏବେ ସୁରକ୍ଷା ବାହିନୀଙ୍କ ଉପରେ ଗାଁ ଲୋକ ଉଠାଇଛନ୍ତି ବଡ଼ ପ୍ରଶ୍ନ। ଅଭିଯୋଗ କରୁଛନ୍ତି ପୋଲିସ ବା ସୁରକ୍ଷା ବାହିନୀ ସେମାନଙ୍କ ଉପରକୁ ଗୁଳି ଚଳାଇଛି। ଯଦି ଅଭିଯୋଗ ସତ ହୁଏ ତାହେଲେ ସଙ୍ଗୀନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।